नमस्कार मु गुड डे आपण समस्त को स्वागत करुछी आमर लाइव फोन इन आयुर्वेदिक शो आयुर्वेद ही समाधान को। दर्शक बंधु आपण माने जानिछंती अनेक एमिती आम शरीर को नहीं समस्या थाए जहार समाधान बाट आम खोजिक पाऊना, किंतु यदि आम आम जीवन शैली टी पर करूँ आयुर्वेद को आपणाऊ ताल किपर आमर से रोगर आमको मुक्ति मिल पार सहज सरल उपाय से आमर एक कार्यक्रम आज आम आलोचना करवा एक्जिमा विषय। आपण समस्ते जानिथिबे फंगल इन्फेक्शन हेले आपणकर स्किन रे इरिटेशन आसे बा सबबळे आपणको इचिंग हुए कुंडे हुए आउ धीरे धीरे एक्जिमा मध्य आपणको देखिबाको मिले। तेबे एक्जिमा कोण काहेकि हेथाय किपरि आपणको जदि एई रोग अछि आपण एथरो समाधान पाई परिबे आपण जदि किछि जानिबाको बि चाहुचंती ताहले सीधा सडक आपण एबे आम कार्यक्रम रे फोन करि परिबे। आमर आयुर्वेद विशेषज्ञ डॉक्टर शुभम श्री सावत आम सहित आज मध्य अछंती आमर एई सीधा प्रसारण कार्यक्रम रे। तेबे चलंतु तांको प्रथमे स्वागत करिबा आम कार्यक्रम को। सर आपणको आम कार्यक्रम को स्वागत, नमस्कार। नमस्कार सर, कौन कहिबे आमे प्रथमे जानिबा को चाहिबो एक्जिमा विषय रे। आज आमे आलोचना करिबा एक्जिमा संपर्क रे। ए एक्जिमा कौन प्रथमे आपण को जानिबा को चाहिबो। देखंतु जेतेबेले आज लोक मानको एक्जिमा होची से माने को प्रकार मेडिसिन डिफरेंट टाइप रो क्रीम सब लगांती इवेंचुअली ताके भाबंती जे ठीक हि जाउछती, किंतु ओवर टाइम गला पर इन्फेक्शन रिटर्न आस्ताय। एक्जिमा प्रथमे छोटो पिला मानको मधे देखिबा को मिलतिला, किंतु आज एनी एज रो मेल फीमेल समस्त मधे देखिबा को मिले। आउ इंडिया रे ऑलमोस्ट 10% पॉपुलेशन मधे आज एक्जिमा देखिबा को मिलता है। एक्जिमा कॉन्टेजियस नहीं माने छुआ छुई रोग नहीं, बट देखिले लागे जे हाँ टिके सीवियर बोली बुझिपाल। एक्जिमा कौन जदि मु कहि एक्जिमा होची गोटे वाइडली स्प्रेडिंग स्किन डिजीज जो थिरे एक्सेसिव इचिंग प्रेजेंट थाए। स्किन इन्फ्लामेशन हेबा कारण स्किन रे ड्राई स्किन इचिनेस केतेबेले सिक्रेशन मध्ये देखिबाको मिलथाय, क्रैक्ड स्किन मध्ये देखिबाको मिलथाय। आज्ञा निश्चय सर, ए एक्जिमा विषय रे आलोचना करबा, किंतु आजर प्रथम दर्शक अछन्ति 49 रे भुवनेश्वर रु भगवान पंडा तांके सहित कथा हिजबा। हेलो। हां मैडम नमस्कार, हम कार्यक्रम को स्वागत। कोन जानिबाको चाहन्छु? हां नमस्कार नमस्कार। कोन जानिबाको चाहन्छु? सर टीवी रो वॉल्यूम को म्यूट कर दियंतु, आम सहित कथा हुंतु। डॉक्टर को सहित कथा हि सारबा परे आपन को प्रश्न रखबा परे पुन थरे टीवी रो वॉल्यूम देके आपन कार्यक्रम को देखि परिबे। कोन जानिबा को चाहौ छथि? आज की 10 12 वर्ष रहि मो गोडो रे गोटे एक्जिमा हे छि। ओके आगे। हेलो आगे आगे। हां 10 12 वर्ष रहि मो बहुत किछि आई बजो होम्योपैथी एलोपैथी सब किछि कर लेली, तथापि से कमुनी। खाली गोडो रे हे छि सर? हां गोडो रे माने ए जो पाद उपरटा सेरा कोन कोजन पाद उपरे। आज्ञा आपनकर डायबिटीज अछि? नाही मोर किछ नाही, किछ मोर आवने किछ नाही, केवल गुटके दिन से एई दिनस्ता के मोर। सर कोन कहबे चाहि? देखंतु से कहले 10 वर्ष धरे एक्जिमा अच्छे बुझी पारे, तो आम प्रथम से केसटा देखा पड़े कहीं ये जगह रेमेडीज भी आज कम कर बुझे कहीं अलरेडी आई कौन आम बहुत सारा मेडिसिन खाईदेलु एलोपैथिक हो आयुर्वेदिक होमिओपैथिक। देखो मैटर करनी सैटा, जब आप परफेक्ट मेडिसिन जब खाऊन तो डेफिनेटली आपको लाभ मिले। आज आप कौ भी साइंस जब परफेक्ट मेडिसिन खाऊना ए जेनेरिक मेडिसिन खाइला पर यहाँ गोटे खाई से तो सहीटार के लाभ हेनी बुझी पारे, तो तापे डिटेल ले देखिया पर डिटेल देखले पर मा आपनो डेफिनेटली हेल्प करबे। आ बड़े बड़े कोन हे गोटे रोग जते बड़े सही समस्या दे कि बार बार जाउथाय समाधान हो न थाय सते बड़े पर्सनली डॉक्टर को देखेबाटा ही सब बड़े सुफल मिलथाय, कहिना शरीर रो कथा टिके एपट सब बड़े हेले विभिन्न अन्यन्य रोग मध्य माडी बसे। तबे सर एक्जिमा विषय रे आमे आलोचना करथले, दर्शक माने तो प्रश्न पचारीबे सीधा सडक आपन को, किंतु एक्जिमा कोन जेमते आपन कहथले स्किन दे इरिटेशन बड़ी बड़ी जाय हुए, तो ए रोगटी जदी वो कहा को डे न थाय किंतु बहुत जन पाखरे जो माने थांती ना जो माने एक्जिमा हेते अन्य माने टिके घृणा भाव रे देखि थांती बा तांको टिके नको अपरिष्कार लागि थाय, तो एक्जिमा काहे कि हे फियर थाय? हां काहे कि हे थाय? सी जदी मु एक्जिमा काहे कि हे थाय कहबी तो अकॉर्डिंग टू मॉडर्न जदी मु कहबी आर एडा गोटे ऑटोइम्यून डिजीज आर कारण होची अननोन, बट आयुर्वेद रे आर बहुत साइंटिफिक रीजन अछि बुझबल। आयुर्वेद रे एक्जिमा को विचारचिका रोग सहित कोरिलेट कर जाय छी। आउ जदी मारो उत्पत्ति कथा कहबी, जेतेबेले आपनका पित्त दोष विसिएट हे कि जदी आपनका रक्त को माने ब्लड को जेतेबेले से इम्प्यूरिफाई करछि सेही जगह रे ए टाइप रो रोग देखिबा को मिलथाय। आउ इमोशनल स्ट्रेस होछि सबटर बड कारण एक्जिमा डेवलप करया पे। देखो मु इंडिया रे पेशेंट देखछि, इंडिया बाहर बहुत जगह रे मु पेशेंट देखछि, मु गुटे जिंस तो पाइछि जो लोक मानका लाइफ रे सडन दुख आसिला हठात किछि तांकर हार्ट ब्रेक हला बहुत इमोशनल हेल किंवा गोटे जगह आउ गोटे जगह माइग्रेट करछन्ती से लोक माने इवेंचुअली एक्जिमा डेवलप करछन्ती। सेम पिला मानक मधेरे मधे जो माने बहुत दुखरे रहछन्ती बहुत पाठपढ़ा को ने बहुत चिंता रहछन्ती बहुत एकला एकला रहछन्ती से माने मते एक्जिमा डेवलप करथान। आज्ञा सर से विषय आलोचना करबा आउरी अनेक कथा जाडबा, किंतु शिवप्रसाद साहू होछन्ती फोन लाइन रे तांके सते कथा बा कोन तांकर रहिछि प्रश्न। हेलो हेलो हेलो
ଆଜ୍ଞା ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ନମସ୍କାର, କ'ଣ ଜାଣିବାକୁ ଚାହୁଁଛନ୍ତି ଡକ୍ଟର ଶୁଭମ ଶ୍ରୀ ସାବତଙ୍କ ଠାରୁ? ନମସ୍କାର ସାର, ଆମର ମାଙ୍କର ଏକ୍ଚୁଆଲି କ'ଣ ହେଇଛି, ବହୁତ ବର୍ଷ ହେଲାଣି ସେ ଗୋଟେ ମାନେ ଏମିତି କଳା ସ୍ପଟ ଟାଇପ୍ର କହୁଣୀରୁ ମାନେ ପାପୁଲି ପର୍ଯ୍ୟନ୍ତ ଗୋଟେ ହେଇଛି, ସେଟା ମାନେ ଇଚିଂ ତ ହଉଛି, ବହୁତ ବର୍ଷ ହେଲାଣି ଅଛି। ସେଟା ମାନେ ମେଡିସିନ ଯାହା ଅଏଣ୍ଟମେଣ୍ଟ ଏଇ ଯୋଉ ଡକ୍ଟର ମାନେ ଦିଅନ୍ତି ସେଟା ଲଗେଇଲେ ବି ସେ କିଛି କମୁନି, ହାଲକା ଇଚିଂ କମୁଛି, ତାପରେ ପୁଣି ଯେମିତି ସେମିତି ହେଇଯାଉଛି। ମାଙ୍କର ଏଜ୍ କେତେ ସାର? 60 ହବ ମ୍ୟାଡମ। ଆଜ୍ଞା, ଲୋକାଲ ଡକ୍ଟରଙ୍କୁ ଦେଖେଇଥିଲେ, କ'ଣ କହିଲେ ସିଏ? ସେ ଏମିତି ଇଚିଂ ପାଇଁ ଦିଅନ୍ତି, ତାପରେ ସେଟା ପୁଣି ହାଲକା ଇଚିଂ ରହୁଛି, ସେମିତି ରହୁନି, ବଟ୍ ସେ ସ୍ପଟଟା ମେନଲି ମାନେ ଅଛି, ବହୁତ ବର୍ଷ ହେଲାଣି ପୁରା। ଆଉ ସେ କାନ ମାନେ ବ୍ୟାକ୍ ସାଇଡ୍ରେ ମଧ୍ୟ ସେ ଟିକେ ହାଲକା ହେଇଯାଇଛି। ଦେଖନ୍ତୁ, ଏକ୍ଜିମା କି ନା ଏକ୍ଜାକ୍ଟଲି ତ ମୁଁ ଏବେ କହିପାରିନି, କାହିଁକି ମୁଁ ଦେଖିନି, ମେ ବି ଏକ୍ଜିମା ହେଇପାରେ ନ ବି ହେଇପାରେ। ମୁଁ ଭାବୁଛି ସ୍କିନ୍ରେ ପିଗମେଣ୍ଟ ଲସ୍ ହେବା, ମେଲାନିନ୍ ଯେତେବେଳେ ଲସ୍ ହେଉଛି ତ ମେ ବି ସେଇଟା ପାଇଁ ବି ହାଇପର୍ ପିଗମେଣ୍ଟେସନ୍ ହେଇପାରେ, ବଟ୍ ସେ ଏକ୍ଜାକ୍ଟଲି ମୋତେ ଦେଖିଲା ପରେ ମୁଁ ଆପଣଙ୍କୁ ଡେଫିନେଟଲି ହେଲ୍ପ କରିପାରିବି, ବୁଝିପାରିଲେ? ଆଜ୍ଞା, ଠିକ୍ ଅଛି। ଯେମିତିକି ସାର୍ ଏକ୍ଜିମା କେମିତି କ'ଣ ଆମେ ଜାଣିବା ସେ ବିଷୟରେ ଆଲୋଚନା କରିବା, କିନ୍ତୁ ଆଉ ଜଣେ ଅଛନ୍ତି କଲର୍, ଆଗ ତାଙ୍କ ସହିତ କଥା ହେଇଯିବା, ତାପରେ ସେ ଆଲୋଚନାକୁ ଫେରିବା। ସନ୍ତୋଷ ଅଛନ୍ତି, ହ୍ୟାଲୋ। ହ୍ୟାଲୋ ଆଜ୍ଞା, ନମସ୍କାର, କ'ଣ ଜାଣିବାକୁ ଚାହୁଁଛନ୍ତି? ହଁ, ମୁଁ ତାରଙ୍କ ଠାରୁ ଜାଣିବା ପାଇଁ ଚାହୁଁଛି। ମୁଁ ସନ୍ତୋଷ କହୁଥିଲି ମ୍ୟାପ୍ରୁ। ଆଜ୍ଞା ଆଜ୍ଞା, କୁହନ୍ତୁ। ମ୍ୟାଡ଼ାମ, ମୋର ତାରଙ୍କ ଠାରୁ ବୁଝିବାର ଥିଲା ଯେ ରକ୍ତ ଶର୍କରା ରୋଗ ଯେମିତି ମାତ୍ର ଡାଇବେଟିସ୍ ରୋଗ ପାଇଁ ଆମର ଆୟୁର୍ବେଦିକ ଔଷଧ କ'ଣ କିଛି ଅଛି କି, ଯେମିତିକି ଭଲ ମାନେ ଭଲ ତ ହେବ ନାହିଁ, ସେଟା ତ ଜେନେଟିକ ରୋଗ ସେ ରହିବ, କିନ୍ତୁ କିଛି ଅଛି କି ଯୋଉଟା ଆପଣଙ୍କର ନିଜର ଏଇ ସମସ୍ୟା ଅଛି ଡାଇବେଟିକ? ଆପଣ ନିଜର ସମସ୍ୟା ଅଛି ଆଜ୍ଞା, ଆଉ ସେଇଟା ପାଇଁ କ'ଣ ଦେହ ହାତ କୁଣ୍ଡେଇବାର କିଛି ରହିଛି କି? ଆଚ୍ଛା, ଆପଣଙ୍କ ବୟସ କେତେ ସାର୍? 50। କେତେ ଏଜ୍ ହେଲା ଆପଣଙ୍କୁ ଏଇ ଡାଇବେଟିସ ରୋଗରେ? 50 ଡାଇବେଟିସ ବର୍ଷେ ହେବ ହେଇଛି। ଆଚ୍ଛା, ଆପଣ ୟା ଭିତରେ ଗୋଟେ କଥା କହିଲେ ସାର୍, ଯେମିତିକି କହିଲେ ଜେନେଟିକ ବୋଲି ସେଟା ଭଲ ହେଇପାରିବ ନାହିଁ। ଲୋକମାନେ ଜାଣିବା ଦରକାର ସମସ୍ତେ ଯେ ଜେନେଟିକ ବା ଲାଇଫଷ୍ଟାଇଲ 1-2 ଦୁଇ ପ୍ରକାର ଡାଇବେଟିକ ଥାଏ। ସେମାନେ ଜାଣିବା ଦରକାର ଯେ ବେଳେବେଳେ ଆମର ଲାଇଫଷ୍ଟାଇଲ ଜୀବନଶୈଳୀକି ନେଇ ଯେଉଁଟାରେ ଆପଣ ସବୁବେଳେ ଫୋକସ୍ କରିକି ଆମର ଦର୍ଶକମାନଙ୍କୁ ବୁଝନ୍ତି ଏଇସବୁ ରୋଗ ହେଇଥାଏ, ତ ଏଇଟା କ'ଣ ସତ କଥା ଯେ ଜେନେଟିକରେ ଯଦି କିଛି ରୋଗ ଆମକୁ ହେଇଥାଏ ଡାଇବେଟିକ ପରି, ତାହେଲେ ଏହାର ସମାଧାନ ଆମକୁ ମିଳିନଥାଏ? ଡାଇବେଟିସ୍ ଦୁଇ ପ୍ରକାର ଅଛି ବୁଝିଲେ, ଟାଇପ୍ 1 ଟାଇପ୍ 2 ବୁଝିଲେ। ଆପଣ ଯେଉଁଟା କହୁଛନ୍ତି ସେଇଟା ଟାଇପ୍ 2 ଡାଇବେଟିସ୍, ବୁଝିପାରିଲେ ନା? ଟାଇପ୍ 1 ଡାଇବେଟିସ୍ ଯେଉଁଟା ଆପଣଙ୍କୁ ବର୍ଥରୁ ଅଛି ସେଇଟା ଟାଇପ୍ 1 ଡାଇବେଟିସ୍, ତାକୁ ଆମେ ନ ଭଲ କରିପାରିବା କି କ'ଣ ସେଇଟା ଅଲଗା କଥା, ବୁଝିପାରିବେ? କିନ୍ତୁ ଟାଇପ୍ 2 ଡାଇବେଟିସ୍ କ'ଣ ପ୍ରଥମେ ଜାଣିବାକୁ ପଡ଼ିବ, ବୁଝିପାରିଲେ ନା? ଡାଇବେଟିସ୍ କେତେବେଳେ ଯେତେବେଳେ ଆପଣଙ୍କ ପ୍ୟାନକ୍ରିଆସ୍ର ଯେଉଁ ବିଟାସେଲ୍ ରିଲିଜ୍ ହେଉନି, ବୁଝିପାରିଲେ? ଆମେ ଯେଉଁ ଖାଦ୍ୟ ଖାଉଛେ ସେ ଇନ୍ସୁଲିନ୍ଟା ଆମର ଅର୍ଗାନକୁ ଯାଇପାରୁନି ବା ସେଲ୍କୁ ଯାଉନି, ସେ ଇନ୍ସୁଲିନ୍ ଆମର ବ୍ଲଡ଼୍ରେ ଜମା ହେଉଛି, ବୁଝିପାରିଲେ? ସେଇ କଣ୍ଡିସନ୍, ସେଇ ଯେଉଁ ରୋଗ ଷ୍ଟାର୍ଟ ହେଉଛି ତାକୁ ଆମେ ଡାଇବେଟିସ୍ କହୁଛେ, ବୁଝିଲେ? ତ ଡାଇବେଟିସ୍ ଆମକୁ ଜାଣିବାକୁ ପଡ଼େ କେତେ ଅଛି, ପିପି ଫାଷ୍ଟିଂ ପରେ ବି ଆମକୁ ଜାଣିବାକୁ ପଡ଼େ HbA1c 3 ମାସ ଭିତରେ ଆପଣଙ୍କ ଡାଇବେଟିସ୍ କେତେ ଅଛି। ତାପରେ ଆମେ ଦେଖନ୍ତୁ, 99% ଲୋକ ଖାଲି ଏଇଟା ହିଁ କହୁଛନ୍ତି ଯେ ଆମ ଡାଇବେଟିସ୍କୁ କଣ୍ଟ୍ରୋଲ ଭଲ କରିଦା କଣ୍ଟ୍ରୋଲ। ଦେଖନ୍ତୁ, ଡାଇବେଟିସ୍ କଣ୍ଟ୍ରୋଲ ଗୋଟେ ସେକେଣ୍ଡ ଏକ୍ସପେକ୍ଟ, ତାପରେ ବି ଆପଣଙ୍କୁ ଦେଖିବାକୁ ପଡ଼େ ତା'ର ଏଡିସନାଲି ଆପଣଙ୍କୁ ପ୍ରୋବ୍ଲେମ୍ ନ ହେଉ। ଯଦି ଆମେ ଡାଇବେଟିସ୍କୁ ଖାଲି କଣ୍ଟ୍ରୋଲ କରିବାରେ ହିଁ ଧ୍ୟାନ ଦେବା, ଆପଣଙ୍କ ମେଟାବଲିଜିମ୍ ଠିକ୍ ରହିବନି, ତ ଅଲଗା ପ୍ରୋବ୍ଲେମ୍ ଆପଣ, ଯେମିତି ଆପଣ ଗୋଟେ କହିଲେ ମୋତେ କୁଣ୍ଡିଆ ଲାଗୁଛି, କେତେଜଣଙ୍କର ଆଖିରେ ପ୍ରୋବ୍ଲେମ୍ ଅଛି, କେତେଜଣଙ୍କ କିଡ଼ନୀରେ ପ୍ରୋବ୍ଲେମ୍ ଅଛି, କେତେଜଣଙ୍କ ନର୍ଭରେ ପ୍ରୋବ୍ଲେମ୍ ଅଛି, ତ ସେଇ ଜିନିଷଟା ବୁଝିଲେ? ଏଇଟା ବହୁତ ଗୋଟେ ଡିଟେଲ୍ ଟପିକ୍, ବୁଝିପାରିଲେ? ତ ଡାଇବେଟିସ୍କୁ ନେଇ ମୁଁ ନେକ୍ସଟ ପ୍ରୋଗ୍ରାମ୍ରେ ଡେଫିନେଟଲି ଡାଇବେଟିସ୍କୁ ନେଇ ଆମେ ଆଲୋଚନା କରିବା ଡାଇବେଟିକ୍ ବିଷୟରେ କେବେ ବି, ଆଉ ଦର୍ଶକମାନଙ୍କୁ ଜଣାଇବା କ'ଣ କରିବା ଦ୍ୱାରା ଆୟୁର୍ବେଦିକ ଜରିଆରେ ତାଙ୍କୁ ସମାଧାନ ମିଳିପାରିବ, ସେମାନେ ସୁଫଳ ପାଇପାରିବେ। ଆଉ ଜଣେ କଲର୍ ଅଛନ୍ତି ନୂଆପାଟଣାରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ ଆଜ୍ଞା, ନମସ୍କାର, କ'ଣ ଜାଣିବାକୁ ଚାହୁଁଛନ୍ତି? ନମସ୍କାର ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି? ମୋର ଗୋଡ଼ରେ ଜଙ୍ଗାରେ ଟିକେ ରିଦି ରିଦି ହେଇଛି, ଚାରିପଟ କୁଣ୍ଡେଇ ହେଉଛି। ମୁଁ ଭାବୁଛି ଏକ୍ଜିମା, ଏକ୍ଜିମାର ଲକ୍ଷଣ କ'ଣ, କେମିତି ମୁଁ ଜାଣିବି କୋଉଟା ଏକ୍ଜିମା କୋଉଟା ଏକ୍ଜିମା ନୁହଁ? ଆଜ୍ଞା, ବହୁତ ସୁନ୍ଦର ପ୍ରଶ୍ନ। ଆଜ୍ଞା ସାର୍, ନିଶ୍ଚୟ ଏ ବିଷୟରେ କହିବେ, ଆମେ ରିଙ୍ଗ ହେଇକି ଅଛି, ରିବି ରିବି ହେଇକି ଅଛି, ତ ସାର୍ କ'ଣ କହିବେ ଏକ୍ଜିମାର ଲକ୍ଷଣ କ'ଣ? ଯେମିତି ବହୁତ ଆମେ କଲ୍ ଏଇ ଭିତରେ ପ୍ରୋଗ୍ରାମ ଆରମ୍ଭରୁ ଦେଖୁଛେ, କାହାର କଳା ଦାଗ ହେଉଛି, କାହାର ଇଚିଂ ହେଉଛି କଣ୍ଟିନ୍ୟୁଅସ୍ଲି, କିଏ ଜାଣିପାରୁନାହାନ୍ତି ଏଇଟା ଏକ୍ଜିମା କି ନାହିଁ। କେମିତି ଜଣେ ଜାଣିପାରିବେ ଯେ ତାଙ୍କୁ ଏକ୍ଜିମା ହେଉଛି ବା ସେ ଡକ୍ଟରଙ୍କର ପରାମର୍ଶ ନେବେ?
ସି ଫାର୍ଷ୍ଟ ଅଫ୍ ଅଲ୍ ଏକ୍ଜିମା ସାତ ପ୍ରକାର ଅଛି ବୁଝିଲେ ନା, ଗୋଟେ ସିଙ୍ଗଲ ଟାଇପ୍ର ନାହିଁ ଯେ ଆମେ ଜଜ୍ କରିପାରିବା, ସାତ ପ୍ରକାର ଏକ୍ଜିମା ଅଛି ବୁଝିଲେ, ଏଟୋପିକ୍ ଡର୍ମାଟାଇଟିସ୍, କଣ୍ଟାକ୍ଟ ଡର୍ମାଟାଇଟିସ୍, ନ୍ୟୁମୋଲା ଡର୍ମାଟାଇଟିସ୍, ନ୍ୟୁରୋ ଡର୍ମାଟାଇଟିସ୍, ଷ୍ଟାଟିସ୍ ଡର୍ମାଟାଇଟିସ୍, ଆଉ ସେଭୋରିକ ଆଉ ଡିସହାଇଡ୍ରୋଟିକ୍ସ ଡର୍ମାଟାଇଟିସ୍ ବୁଝିପାରିଲେ। ତ ଏସବୁରେ ଯେଉଁ ଆପଣ ଯେଉଁ କହିଲେ ବ୍ଲିଷ୍ଟର୍ ଟାଇପ୍ର ଦାନା ଦାନା ହେଇଛି, ଏଇଟା ଡିସହାଇଡ୍ରୋଟିକ୍ ଡର୍ମାଟାଇଟିସ୍ ଆମେ ତାକୁ କହୁ ବୁଝିପାରିଲେ। ଆଇରେ ଛୋଟ ଛୋଟ ଦାନା ଟାଇପ୍ର, ଆଉ ଏକ୍ଜିମା କି ଜାଣି, ଏକ୍ଜିମା ଜାଣିବାର ସବୁଠୁ ମେନ୍ ଯଦି ମୁଁ ତିନିଟା କି ପଏଣ୍ଟ କହିନା, ଫାର୍ଷ୍ଟ ଦେଖି ସ୍କିନ୍ କ୍ରାକ୍ ହେଇଯିବ ବୁଝିପାରିଲେ, କେଉଁ ବି ଜାଗାରେ ପର୍ଟିକୁଲାର ଜାଗାରେ, କେଉଁ ବି ଜାଗାରେ ସେ ସ୍କିନ୍ଟା ଫାଟିଯିବ ବୁଝିପାରିଲେ। ସେକେଣ୍ଡ, ସେଥିରୁ ସିକ୍ରେସନ୍ ହେବ, ପୂଜ ଟାଇପ୍ର ହେଉ କିମ୍ବା କ'ଣ ଗୋଟେ ସିକ୍ରେଟ୍ କରୁଛି ବୁଝିପାରିଲେ ସବୁ ଟାଇମ୍ରେ। ଆଉ ଥାର୍ଡ଼ ସବୁଠାରୁ ମେନ୍ କଥା କହି, ତାକୁ ଯେତେବେଳେ ରବ୍ କରିବେ ନା, ବ୍ଲଡ଼୍ର ଡଟ୍ ବି ଦେଖିବାକୁ ମିଳିବ ବୁଝିପାରିଲେ, ସେଠୁ ବ୍ଲିଡ଼ିଂ ଆଉ ତା ସହିତ ପସ୍ ଟିକେ ସିକ୍ରେସନ୍ ଅଛି ବୁଝିପାରିଲେ, ଏଇଟା ହେଉଛି ଏକ୍ଜିମା। ଆଉ କେତେ ଜାଗାରେ ଡ୍ରାଏ ଏକ୍ଜିମା ବି ଅଛି, ଯେଉଁଟାକି ଆପଣଙ୍କୁ ଖାଲି କୁଣ୍ଡେଇଲେ ଗୋଟେ ଆୱାଜ ହେବ ଟାଇପ୍ରେ, ଆଉ ନ୍ୟୁମୋଲା ଡର୍ମାଟାଇଟିସ୍ ମାନେ ଗୋଟେ କଏନ୍ ସେପ୍ ହେଇ ଗୋଟେ ଜାଗାରେ ଯେଉଁଟା ଦେଖିବାକୁ ରିଙ୍ଗ ହେବ। ଏକ୍ଜାକ୍ଟଲି ଆପଣ ଯଦି ଆପଣ କେଉଁ ବି ନର୍ମାଲ ଲୋକ, ମୁଁ ଭାବୁନି ଯେ ଜାଣିପାରିବେ ଯେ ଡିଫରେନ୍ସିଏଟ୍ କରିପାରିଛି ଏଇଟା ଏକ୍ଜିମା ଅଛି କି ଅଲଗା ଅଛି ବୋଲି, କାହିଁକି ସବୁ ପ୍ରକାର ଫଙ୍ଗଲ ଇନଫେକ୍ସନ୍ ଆଉ ଏକ୍ଜିମା ସେମ୍ ହିଁ ଦେଖିବା ବୁଝିପାରିଲେ। ଆମକୁ କି ପଏଣ୍ଟ ଦେଖିବାକୁ ପଡ଼େ, ମୁଁ ସେଇଟା ପାଇଁ କହୁଛି, ଦେଖନ୍ତୁ ଫାର୍ଷ୍ଟ ହେଉଛି ଡର୍ମାଟାଇଟିସ୍ ବୁଝିପାରିଲେ, ମାନେ ଆପଣଙ୍କୁ ଇନିସିଆଲ ଷ୍ଟେଜ୍ରେ ଷ୍ଟାର୍ଟ ହେଲା, ଯେତେବେଳେ ଆପଣ ତାକୁ ଠିକ୍ ଟାଇମ୍ରେ ଟ୍ରିଟମେଣ୍ଟ ନ କରୁଛନ୍ତି, ବହୁତ ଦିନ ଧରି ଯେ ଆପଣଙ୍କ ବଡ଼ିରେ ରହିଯାଇଛି, ତାକୁ ଏକ୍ଜିମା କହିଯାଉଛି ବୁଝିପାରିଲେ ନା। ମାନେ ବୁଝିବାକୁ ଚେଷ୍ଟା କରନ୍ତୁ, ଫାର୍ଷ୍ଟ ହେଉଛି ଡର୍ମାଟାଇଟିସ୍, ଯେତେବେଳେ ଆପଣ ତାକୁ ଠିକ୍ କଲେ ଅଲଗା ଜିନିଷ, ତାମାନେ ଡର୍ମାଟାଇଟିସ୍ ସେମ୍ ଟେକ୍ନିକାଲି, ବଟ୍ କ'ଣ ହେଉଛି, ଫାର୍ଷ୍ଟ ଡର୍ମାଟାଇଟିସ୍ ଷ୍ଟାର୍ଟ ହେଲେ ଆପଣଙ୍କ ସ୍କିନ୍ରେ, ଆପଣ ତାକୁ ଟ୍ରିଟ୍ ନ କଲେ କିମ୍ବା ରାଣ୍ଡମ୍ ମେଡିସିନ୍ ଖାଇଦେଲେ, ଗୋଟେ ଆଣ୍ଟିହିଷ୍ଟାମିନ୍ ଖାଇଦେଲେ ଯିଏ ଆପଣ କୁଣ୍ଡିଆଟା କମେଇଦେଲା, ଫଙ୍ଗାଲ ମେଡିସିନ୍ ଗୋଟେ ଖାଇଦେଲେ ଯିଏ ଆପଣ ଟିକେ ଫଙ୍ଗାଲଟା କମେଇଦେଲେ, କିନ୍ତୁ ଇଭେନ୍ଚୁଆଲି ସେ ଏକ୍ଜିମାକୁ କନ୍ଭର୍ଟ ହେଇଯିବ ବୁଝିଲ, ଧୀରେ ଧୀରେ ସିଏ 6 ମନ୍ଥ ଯଦି ଆପଣଙ୍କ ବଡ଼ିରେ ରହିଯାଉଛି ନା, ସିଏ ଆପଣଙ୍କ ଏକ୍ଜିମା ଡେଭଲପ୍ କରେ। କୌଣସି ରୋଗ ଯଦି ଆପଣ, କୌଣସି ଇନଫେକ୍ସନ୍ ଯଦି ଆପଣଙ୍କୁ, କୌଣସି ଆପଣଙ୍କ ସ୍କିନ୍ ପ୍ରୋବ୍ଲେମ୍ ଯଦି ବହୁତ ଟାଇମ୍ ଧରି ଅଛି, ତ ହଁ ଏଇଟା ଗୋଟେ ଏକ୍ଜିମା ହେଇପାରେ, କିନ୍ତୁ ଏଇଟା ପର୍ଟିକୁଲାର ବି ନାହିଁ। ଏକ୍ଜିମା ଅଛି, ସୋରିଆସିସ୍ ବି, ବହୁତ ସାରା ଜିନିଷ ଅଛି ବୁଝିପାରିଲେ। ସେଥିପାଇଁ ଆପଣ ମାନେ ସବୁବେଳେ ଡକ୍ଟରଙ୍କର ପରାମର୍ଶ ନିଅନ୍ତୁ, ସାମ୍ନାସାମ୍ନି ପୁଙ୍ଖାନୁପୁଙ୍ଖ ଭାବରେ ଦେଖେଇକି ହିଁ ଆପଣ କୌଣସି ମେଡିସିନ୍ ଖାଇବା ଦ୍ୱାରା ହିଁ ଆପଣଙ୍କୁ ସୁଫଳ ମିଳେ। ଯେମିତିକି ସାର୍ କହୁଥିଲେ, ଏକ୍ଜିମା ସେକେଣ୍ଡ ଫେଜ୍ରେ ହୁଏ, ଡର୍ମାଟାଇଟିସ୍ ହେଇଥାଏ ଯେତେବେଳେ ଆମେ ତାକୁ ନିରାକରଣ କରିନଥାଉ ବା ତା ପାଇଁ କୌଣସି ଔଷଧୀୟ ବା ଚିକିତ୍ସା ନେଇନଥାଉ, ସେତେବେଳେ ଯାଇକି ତାହା ଏକ୍ଜିମାର ରୂପ ନେଇଥାଏ। ତେବେ ଏକ୍ଜିମାକୁ ନେଇକି ସାର୍ ଆପଣ ସୁନ୍ଦର କଥା କହୁଥିଲେ, ସବୁ କ'ଣ ପାଇଁ ହେଇଥାଏ? ଦେଖନ୍ତୁ, ଏକ୍ଜିମାର ଲକ୍ଷଣ ଯେମିତିକି ଟିକେ ପୂର୍ବରୁ ଆପଣ ବୁଝେଇଲେ ଯେ 7 ପ୍ରକାର ରହିଛି, କିନ୍ତୁ ଜଣଙ୍କର ଯଦି ରେଗୁଲାରଲି ଇଚିଂ ହେଉଛି, ତାହେଲେ ସେ କ'ଣ କରିବା ଦରକାର ବା ଡକ୍ଟରଙ୍କର ପରାମର୍ଶ ନେବା ଦ୍ୱାରା କେମିତି ସେ ଜାଣିପାରିବେ ଯେ ତାଙ୍କର କାହିଁକି ଇଚିଂ ହେଉଛି? ଖାଲି ଇଚିଂ ତ ଏକ୍ଜିମା ବା ଡର୍ମାଟାଇଟିସ୍ ପାଇଁ ହୁଏନି, ବିଭିନ୍ନ ଖାଦ୍ୟକୁ ନେଇକି ବେଳେବେଳେ ରିଆକ୍ସନ୍ ହେଇଯାଇଥାଏ, ବିଭିନ୍ନ କଥାରୁ ବା ଏୟାର ପଲ୍ୟୁସନ୍କୁ ନେଇକି ହେଇଥାଏ। ଆପଣ କ'ଣ ସେ ବିଷୟରେ ବୁଝିବାକୁ ଚାହିଁବେ ଦର୍ଶକମାନେ? ଏଇଟା ହେଉଛି ଆଲର୍ଜିକ୍ ରିଆକ୍ସନ୍ ବୁଝିପାରିଲେ ନା। ଏକ୍ଜିମା ଆଲର୍ଜିକ୍ ରିଆକ୍ସନ୍ ପାଇଁ ବି ହେଇପାରେ, କିନ୍ତୁ ଆମେ ଯେଉଁ ଆପଣ ଯେଉଁ ଫାର୍ଷ୍ଟ କଥାରେ କହିଲେ କିନ୍ ଜାଣିବା, ତା ପାଇଁ ଆମକୁ ଗୋଟେ ବ୍ଲଡ଼୍ ଫର୍ IgE କରିବାକୁ ପଡ଼ିବ ବୁଝିଲେ ନା। ଇମ୍ୟୁନୋଗ୍ଲୋବିନ୍, ତାହିଁରେ ଆମେ ଜାଣିପାରିବେ ଯେ ଆମ ବଡ଼ିରେ କେତେ ଆଲର୍ଜିନ୍ ଅଛନ୍ତି ଆଉ ସେ କେମିତି ଆକ୍ଟିଭେଟ୍ ହେଇଯାଉଛନ୍ତି ବୁଝିଲେ। ସେଇଟା ଆମେ ଜାଣିବା ପାଇଁ ଦରକାର ପଡ଼େ ସ୍ୟାଟ୍ ରିପୋର୍ଟ, ସେରୋଲୋଜିକାଲ ଆଣ୍ଟି ଆଲର୍ଜିକ୍ ଟେଷ୍ଟ, ତାହିଁରେ ସେ ଆପଣଙ୍କୁ କହିଦେବ ସର୍ଟେନ୍ ଫୁଡ୍ସ ଅଛି, ସର୍ଟେନ୍ ଜିନିଷରେ ଆପଣଙ୍କର ଆଲର୍ଜି ଯେଉଁ ହେଉଛି ସିଏ ବେଶୀ ହାଇପର୍ ହେଇଯାଉଛି ବୁଝିଲେ, ହାଇପର୍ ଆକ୍ଟିଭ୍ ହେଇଯାଉଛି ବୁଝିଲେ। ଆଜ୍ଞା ସାର୍, ଟିକେ ଅଟକେଇବି, ସ୍ୟାଟ୍ ବିଷୟରେ ଆପଣ କହୁଥିଲେ, କିନ୍ତୁ ଜଣେ ଦର୍ଶକ ଅଛନ୍ତି ଭୁବନେଶ୍ୱରରୁ, ଆଗ ତାଙ୍କ ସହିତ କଥା ହେଇଯିବା, ପୁଣି ଥରେ ଆଲୋଚନାକୁ ଫେରିବା। ହ୍ୟାଲୋ, ନମସ୍କାର, କୁହନ୍ତୁ। ଡକ୍ଟର ଶୁଭମଶ୍ରୀ ସାବତ ଆମ ସହିତ ଅଛନ୍ତି, ଆୟୁର୍ବେଦ ବିଶେଷଜ୍ଞ, କ'ଣ ଜାଣିବାକୁ ଚାହୁଁଛନ୍ତି ତାଙ୍କୁ? କରିଛନ୍ତି ସାର୍? HbA1c କରିଛନ୍ତି କି? ତାଙ୍କ କଥାଟି ଭଲସେ ଆମକୁ ଅଡିଏବୁଲ୍ ହେଉନାହିଁ। ଦର୍ଶକମାନଙ୍କୁ ମୁଁ କହିବାକୁ ଚାହିଁବି, ଏକ୍ଜିମା ସମ୍ପର୍କରେ ଯଦି ଆପଣଙ୍କର କିଛି ପ୍ରଶ୍ନ ଅଛି, ତାହେଲେ ଆଜି ଆମର ଏହି ସ୍ୱତନ୍ତ୍ର ଅଧ୍ୟାୟ ଆୟୁର୍ବେଦ ହିଁ ସମାଧାନରେ ଆମେ ଆଲୋଚନା କରୁଛୁ ଏକ୍ଜିମା ସମ୍ପର୍କରେ। ଆମ ସହିତ ଅଛନ୍ତି ଆୟୁର୍ବେଦ ବିଶେଷଜ୍ଞ ଡକ୍ଟର ଶୁଭମଶ୍ରୀ ସାବତ, ଯିଏ ଆପଣଙ୍କ ସହିତ ସିଧାସଳଖ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଇପାରିବେ। ଆମର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆୟୁର୍ବେଦ ହିଁ ସମାଧାନକୁ ଆଜି ଆମେ ଆଲୋଚନା କରୁଛୁ ଏକ୍ଜିମା ସମ୍ପର୍କରେ। ଆମ ସହିତ ଅଛନ୍ତି ଆୟୁର୍ବେଦ ବିଶେଷଜ୍ଞ ଡକ୍ଟର ଶୁଭମଶ୍ରୀ ସାବତ। ତେବେ ସାର୍, ଆମେ ଜାଣିବାକୁ ଚାହୁଁଥିଲୁ ଆପଣଙ୍କଠୁ ଏକ୍ଜିମା ସମ୍ପର୍କରେ ଅନେକ କଥା ଆପଣ ବୁଝାଉଥିଲେ, ତେବେ କାରଣ
କାରଣ କ'ଣ ଏହାର ଜାଣିବାକୁ ଚାହିଁବୁ? ତ କାରଣ ତ ଇମୋସନାଲ ଷ୍ଟ୍ରେସ୍ ତ ମୁଁ କହିଲି, ସେକେଣ୍ଡ ଯଦି ମୁଁ କହିଲି ଆପଣ ଯେଉଁଗୁଡ଼ା କହୁଥିଲେ ଆଲର୍ଜିକ୍ ରିଆକ୍ସନ୍, କେତେ ଲୋକ କୌଣସି ମୁଦି ପିନ୍ଧୁଛନ୍ତି, କେତେ ଲୋକ କିଛି ନେକଲେସ୍ ପିନ୍ଧିଲେ, କେତେ ଲୋକ ଚୁଡ଼ି ପିନ୍ଧିଲେ, ସମ୍ କ୍ଲଦିଂରେ ବି ପ୍ରୋବ୍ଲେମ୍ ହେଉଛି, କେତେ ଜଣଙ୍କ ଜୋତା କେଉଁ ଟାଇପ୍ର ସୁପ୍ ସେଥିପାଇଁ ବି ଏକ୍ଜିମା ଡେଭଲପ୍ କରିଦେଉଛି, ତା ସହିତ କିଛି ଡାଏ ଫୁଡ଼୍ ଅଛି ଯିଏ ଆପଣଙ୍କର ଏକ୍ଜିମାକୁ ଏଗ୍ରେଭେଟ୍ କରିଦେଉଛି, ତା ସହିତ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର ପଲ୍ୟୁସନ୍, ଏୟାର ପଲ୍ୟୁସନ୍ ହେଉ, ଏସବୁ କାରଣ ମଧ୍ୟ ଏକ୍ଜିମା ରହୁଛି। ଥାର୍ଡ ଯଦି ମୁଁ ଆଉଡ଼ିଓ କାରଣ କହିତ ବିରୁଦ୍ଧ ଆହାର, ମାନେ କାହା ସାଙ୍ଗରେ କ'ଣ ଖାଏ, ଆମେ ସବୁବେଳେ ସାର୍ ଆପଣ ବୁଝାନ୍ତି ଯେ ଖାଇବା ଆମର ଜୀବନଶୈଳୀର ପଦ୍ଧତି ଏତେ ଖରାପ ହେଇଗଲାଣି ଯେଉଁଥିପାଇଁ ବିଭିନ୍ନ ରୋଗ ହେଉଛି, ସେ ବିଷୟରେ ଆମେ ଆଲୋଚନା କରିବା। କିନ୍ତୁ ଅଛନ୍ତି ଭୁବନେଶ୍ୱରରୁ ଜଣେ କଲର, ତାଙ୍କ ସହିତ କଥା ହେଇଯିବା। ହ୍ୟାଲୋ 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 ବୋଧି ଫୋନ୍ଟି କଟିଯାଇଛି। ତେବେ ସାର୍, ଏୟାର ପଲ୍ୟୁସନ୍ ଆଜିକାଲି ସବୁଆଡ଼େ ଏତେ ଆମକୁ ଏୟାର ପଲ୍ୟୁସନ୍ ଦେଖିବାକୁ ମିଳୁଛି, ଯାହାଦ୍ୱାରା କି ଆମ ସ୍କିନ୍ରେ ଇଚିଂ ହେଇଥାଏ ବା ର୍ୟାସେସ୍ ପଡ଼ିଯାଇଥାଏ, ତାଦ୍ୱାରା କ'ଣ ଧୀରେ ଧୀରେ ଏକ୍ଜିମା ଡେଭଲପ୍ କରିବାର ବି ଗୋଟେ କାରଣ ହେଇପାରେ କି ସେଇଟା? ଡେଫିନେଟଲି ସ୍କିନ୍ ଯଦି ଆପଣଙ୍କ ଇରିଟେଟ୍ ହେଉଛି ତ ଡେଫିନେଟଲି ତା'ର ଗୋଟେ ରିଆକ୍ସନ୍ ହେବ ସେ ଜାଗାରେ, ବହୁତ ଦିନ ଧରି ସେ ରହିଲା, ସେ ଧୀରେ ଧୀରେ ଏକ୍ଜିମା ଡେଭଲପ୍ କରିଯିବା, ବୁଝିଲେ ନା? ଆଉ ସାର୍ ଆଉ ଗୋଟେ କଥା, ଏଇଠି ମନକୁ ପ୍ରଶ୍ନ ଆସେ, ସ୍କିନ୍ ରିଲେଟେଡ୍ ଯାହା ବି ଡିଜିଜ୍ ହୁଏ ବା ଇନଫେକ୍ସନ୍ ହୁଏ, ତାକୁ ଯଦି ଠିକ୍ ସେ ପ୍ରଥମରୁ ତାର ରୁଟ୍ କଜ୍ ନ ଜାଣିକି ଟ୍ରିଟମେଣ୍ଟ କରାଯାଏ, ତାହେଲେ କେବେ ବି ସେଇଟା ଭଲ ହେଇନଥାଏ। ଆଉ ତା ବଦଳରେ ସାଇଡ୍ ଇଫେକ୍ଟରେ ବିଭିନ୍ନ କଥା ହେଇଥାଏ। ବିଭିନ୍ନ ଅଛନ୍ତି ଲୋକମାନେ ଯେଉଁମାନେ କିଛି ନ ବୁଝି ନ ଶୁଣି ସାଧାରଣ ଭାବରେ କିଛି ଗୋଟେ ଦୋକାନରୁ ନେଇ ଆସନ୍ତି, ମେଡିସିନ୍ ଲଗାଇ ଦିଅନ୍ତି ସ୍କିନ୍ ରିଲେଟେଡ୍ ବା ଖାଇ ଦିଅନ୍ତି ଆଲର୍ଜି ରିଲେଟେଡ୍ କିଛି କିଛି ଟ୍ୟାବ୍ଲେଟ୍ସ, ଯେଉଁଟାରେ କି ଭଲ ହେଇନଥାଏ, ଧୀରେ ଧୀରେ ସେଇଟା ବଢ଼ି ବଢ଼ି ଚାଲିଥାଏ। ତ ଏକ୍ଜିମାର ଏକ୍ଜାକ୍ଟ ଟ୍ରିଟମେଣ୍ଟ ପଦ୍ଧତି କ'ଣ ଥାଏ ଆୟୁର୍ବେଦରେ ଆମେ ଜାଣିବାକୁ ଚାହିଁବୁ। ଦେଖନ୍ତୁ ଏକ୍ଜିମା ଟ୍ରିଟମେଣ୍ଟ ଯଦି ଆପଣ ଯେଉଁ କହିଲେ ଓଭର ଦ କାଉଣ୍ଟର ଲୋକ ନେଇଯାଆନ୍ତି ମେଡିସିନ, ମୁଁ ଫାଷ୍ଟରୁ ସେଥିପାଇଁ ଏହା କହିଦେଲି ଏ କଥାରେ ଯେ ଲୋକମାନେ ବହୁତ କ୍ରିମ୍ ବହୁତ ମେଡିସିନ ୟୁଜ୍ କରିଲା ପରେ ମଧ୍ୟ ଏକ୍ଜିମା ତାଙ୍କୁ ଲାଗୁଛି ଭଲ ହେଇଯାଉଛି, ବଟ୍ ସିଏ ଅଗେନ୍ ରିଟର୍ନ କରୁଛି, ବୁଝିପାରିଲେ? କାହିଁକି ଆପଣ ତା ରୁଟ୍ରୁ ନ ଠିକ୍ କଲେ। ତ ମୁଁ ଯଦି ଟ୍ରିଟମେଣ୍ଟ କଥା କହିବି ତ ଆୟୁର୍ବେଦରେ ଆମେ ତିନିଟା ଲେବଲ୍ରେ ଟ୍ରିଟମେଣ୍ଟ କରିଥାଉ। ନମ୍ବର ୱାନ୍ ଯଦି ମୁଁ କହିବି ତ ହେଉଛି ନିଦାନ ପରିବର୍ଜନ, ମାନେ ଯେଉଁ କାରଣ ଯୋଗୁଁ ଆପଣଙ୍କ ଏହିସବୁ ପ୍ରୋବ୍ଲେମ୍ ହେଉଛି ତାକୁ ଏଭଏଡ୍ କରୁଛନ୍ତି। ଯେମିତି କେତେ ଲୋକଙ୍କର କିଛି କେମିକାଲ ୟୁଜ୍ କଲେ, କିଛି ସୋପ୍ ୟୁଜ୍ କରୁଛନ୍ତି, କିଛି କ୍ରିମ୍ ୟୁଜ୍ କରୁଛନ୍ତି, ସେଥିପାଇଁ ଏକ୍ଜିମା ହେଉଛି, ଆକୁ ଏଭଏଡ୍ କରନ୍ତୁ। ସର୍ଟେନ୍ ଡାଏଟ୍କୁ ଏଭଏଡ୍ କରନ୍ତୁ। ସେକେଣ୍ଡ ଯଦି ମୁଁ କହିବି ତ ଟ୍ରିଟମେଣ୍ଟ ଟ୍ରିଟମେଣ୍ଟ ଯଦି ମୁଁ କହିବି ଟ୍ରିଟମେଣ୍ଟ ସମ୍ପର୍କରେ ଜାଣିବା, କିନ୍ତୁ ଜଣେ ଦର୍ଶକ ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଗ କଥା ହୋଇଯିବା। ହ୍ୟାଲୋ ଆଜ୍ଞା ନମସ୍କାର ମ୍ୟାଡମ। ନମସ୍କାର, କୁହନ୍ତୁ କ'ଣ ଜାଣିବାକୁ ଚାହୁଁଛନ୍ତି? ଦେବେନ୍ଦ୍ର ପାଣି କହୁଥିଲି। ମୋ ମାଙ୍କର ଗୋଟେ ଆଣ୍ଠୁ ମାନେ ପାଦ ଉପରକୁ ଆଣ୍ଠୁ ତଳକୁ ସେଇ ବର୍ତ୍ତମାନ ଟିକେ ବିରିବିରିଆ ବିରିବିରିଆ ହେଇକି ପ୍ରତ୍ୟେକ ବର୍ଷ ଏଇ ଶୀତ ଦିନ ଲାଗେ ବେଶୀ ହେଉଛି। ମାଙ୍କର ବୟସ କେତେ ସାର୍? ମାଙ୍କର ବୟସ 62, ଡାଇବେଟିସ ନାହିଁ। ଆଜ୍ଞା ସାର୍ କ'ଣ କହିବାକୁ ଚାହିଁବେ? ସେଇଠୁ କ'ଣ ସିକ୍ରେସନ ହଉଛି ନା ଖାଲି କୁଣ୍ଡେଇ ଲାଗୁଛି? କୁଣ୍ଡେଇ ହଉଛି ବିରିବିରିଆ ବିରିବିରିଆ ବାହାରୁଛି ଟିକେ ଟିକେ। ଆଚ୍ଛା, କେତେ କେତେ ସମୟ ପରେ ସେ ଅଟୋମେଟିକ ଆଉଥରେ ନର୍ମାଲ ହେଇଯାଉଛି ନା? ଗରମ ଶୀତ ଦିନରେ ହେଉଛି ଆଲର୍ଜିକ ରିଆକ୍ସନ, ଏଇଟା କିଛି ଏକ୍ଜିମା ନାହିଁ, ଆଲର୍ଜି ରିଆକ୍ସନ ବହୁତ ଲୋକ ରହିଯାଉଛି ନା ନର୍ମାଲ। ଏଇଟା ଆପଣ ଟିକେ ଡାଏଟ୍ ଟିକେ ଠିକ୍ ରଖନ୍ତୁ, ଆପଣ ଦେଖନ୍ତୁ ଯେ ଭାବନ୍ତୁ ଯେ କ'ଣ ଖାଇଥିଲେ ଲାଷ୍ଟ ଟାଇମ୍ କି କ'ଣ ଏମିତି କରିଥିଲେ ଯେଉଁ ଯୋଗୁଁ ପ୍ରୋବ୍ଲେମ୍ ଅଛି। କେତେ ଜଣଙ୍କୁ ଧୂଳିର ପ୍ରୋବ୍ଲେମ୍ ଅଛି, ଦେଖନ୍ତୁ ଧୂଳି ବି ତିନି ପ୍ରକାର ଅଛି, କେତେ ଜଣଙ୍କୁ ବାହାର ଧୂଳିର ପ୍ରୋବ୍ଲେମ୍ ଅଛି, କେତେ ଜଣଙ୍କୁ ବେଡ୍ର ଧୂଳି ପ୍ରୋବ୍ଲେମ୍ ଅଛି, କେତେ ଜଣ ପାଦର ଧୂଳିର ପ୍ରୋବ୍ଲେମ୍ ରହୁଛି, ବୁଝି ଆପଣ ଜାଣିବାକୁ ପଡ଼ୁଛି କେଉଁ କାରଣ ଯୋଗୁଁ ଆପଣଙ୍କ ଆଲର୍ଜିଟା ବଢ଼ୁଛି, ତାକୁ ଠିକ୍ କରନ୍ତୁ। ଆପଣ ଏକ୍ଜାକ୍ଟଲି ଜାଣିପାରିବେ କେଉଁ କାରଣ ଯୋଗୁଁ ଆପଣଙ୍କର ଆଲର୍ଜିଟି ବଢ଼ୁଛି, ସେଇଟିକି ଆପଣ ଆଭଏଡ୍ କରିବେ ଆପଣଙ୍କର ଜୀବନଶୈଳୀରେ, ଦେଖିବେ ଆପଣଙ୍କର ଆଲର୍ଜି କମିଯିବ। ତେବେ ଆଉ ଜଣେ କଲର ଅଛନ୍ତି ବାଙ୍କିରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ଆଜ୍ଞା ନମସ୍କାର, କ'ଣ ଜାଣିବାକୁ ଚାହୁଁଛନ୍ତି ଡକ୍ଟରଙ୍କ ଠାରୁ? ହ୍ୟାଲୋ ହ୍ୟାଲୋ ଆଜ୍ଞା କୁହନ୍ତୁ କ'ଣ ଜାଣିବାକୁ ଚାହୁଁଛନ୍ତି? ବହୁତ ଦିନ ହେଲାଣି ଏତେ ମଟିକା ମେଡିସିନ ଖାଇକି କମୁନି। କ'ଣ ହେଇଛି ଆପଣଙ୍କର ସମସ୍ୟା? ପାଦରେ ଏକ୍ଜିମା। ପାଦରେ ଏକ୍ଜିମା ହେଇଛି ସାର୍? ଆମେ ଅନେକ ଦର୍ଶକଙ୍କର ପ୍ରଶ୍ନ ନେଉଛେ, ତାହେଲେ ଆଜି ଜାଣୁଛେ ଆଉ ଆମେ ବି ଦେଖିଛେ, ସାଧାରଣତଃ ପାଦରେ ହିଁ ଏକ୍ଜିମା ହେଇଥାଏ, ଆଉ ଯେଉଁଟାକି ମାନେ ଭିଜିବୁଲ ପ୍ରାୟ ସମୟରେ ହେଇଥାଏ ବା ନିଜକୁ ଖରାପ ଲାଗିଥାଏ। କ'ଣ କହିବାକୁ ଚାହିଁବେ? ଏକ୍ଜିମା ପାଦରେ ଯେଉଁମାନଙ୍କର ହେଇଥାଏ ତାର ଗୋଟେ କିଛି ସ୍ପେସିଫିକ୍ ରିଜିନ୍ ଥାଏ ନା ତା ମାନେ ପାଦରେ ହିଁ ଡିପେଣ୍ଡ କରୁଛି? ସେମାନେ ମାନେ ସେମାନଙ୍କ ୱାର୍କ କ'ଣ ଥିଲା, କେଉଁ ଟାଇପ୍ର କାମ କରୁ, ଦେଖନ୍ତୁ ଏକ୍ସପୋଜ୍ ବେଶୀ ଆମର ପାଦ ହାତ ଏସବୁ ଏକ୍ସପୋଜ୍ ହେଉଛି ବେଶୀ ଜିନିଷ, ବୁଝିପାରିଲେ? ତ ପାଣିରେ ଯଦି ବେଶୀ କାମ କରୁ, ଜଣେ ଯଦି ଫାର୍ମର ଅଛି ତାର
ପାଣିରେ ସିଏ ସବୁଦିନ ରହୁଛି ସେଇ ଟାଇପ୍ର କୌଣସି ପ୍ରକାର ସିଏ ଗୋଟେ କେମିକାଲ ଫ୍ୟାକ୍ଟ୍ରିରେ କାମ କରୁଛନ୍ତି ତ ସେଥିପାଇଁ ହେଉଛି ଦେଖନ୍ତୁ ମେନଲି ସେଇ ସବୁ ଜାଗା ଆଉ ଯଦି ଅଣ୍ଡର ଆର୍ମସ୍ ହେଉଛି କେ ଜଣେ ତ କାହିଁକି ସେଟା ସ୍ୱେଟିଂ ବେଶୀ ହେଉଛି ହାଇଜିନ୍ ମେଣ୍ଟେନ୍ ରଖନ୍ତୁ ଆଜ୍ଞା ଯେଉଁଟା ହାଇଜିନ୍ ମେଣ୍ଟେନ୍ ହେଉନି ସେ ଜାଗାରେ ଏଇଠି ସବୁ ରୋଗ ଡେଭଲପ୍ ଆଜ୍ଞା ନିଜକୁ ପରିଷ୍କାର ପରିଚ୍ଛନ୍ନ ରଖିବାର ବିଶେଷ ଭାବରେ ଆବଶ୍ୟକତା ରହିଛି ତେବେ ସାର୍ ଆପଣ ନିଦାନ ବିଷୟରେ ବୁଝାଉଥିଲେ ଆଉ କ'ଣ କହିବାକୁ ଚାହିଁବେ ଟ୍ରିଟମେଣ୍ଟ ଯଦି ମୁଁ କହିବି ତ ଆୟୁର୍ବେଦ କହେ ଶୋଧନ ଚିକିତ୍ସା ମାନେ ଡିଟକ୍ସିଫିକେସନ୍ ଯଦି ଆମେ ଆମ ଲିଭରକୁ ଡିଟକ୍ସିଫାଇ କରିପାରିବା ତ ଅଟୋମେଟିକାଲି ଆମର ବ୍ଲଡ୍ ବି ପ୍ୟୁରିଫାଇ ଯେ ଅଟୋମେଟିକାଲି ଆମେ ଏ ରୋଗରୁ ଇଭେନଚୁଆଲି ଆମେ ଠିକ୍ ହେଇପାରିବା ତା ସହିତ ଆମେ କିଛି କମ୍ବିନେସନ୍ ମେଡ଼ିସିନ୍ ବି ଦେଉଛୁ ଯେମିତି ମୁଁ ଗୋଟେ ବେଷ୍ଟ ମେଡ଼ିସିନ୍ କଥା କହିବି ତ ଖଦିରା ଖଦିରାକୁ ଆପଣ କାଢ଼ା ବନାନ୍ତୁ ପାଉଡ଼ର ଫର୍ମରେ ଟାବ୍ଲେଟ୍ ଫର୍ମ ଯେଉଁ ବି ଫର୍ମ ଯଦି ଆପଣ ନେଉଛନ୍ତି ମିରାକଲ୍ ଆପଣ ଏଇ ରୋଗରୁ ଲାଭ ପାଇପାରିବେ ତା ସହିତ ମୁଁ ଯଦି କହି ଆପଣ ପଞ୍ଚତିକ୍ତ ଘୃତ ଇଏ ଏକ୍ସଲିନ୍ ଆପଣଙ୍କ ବ୍ଲଡ଼୍କୁ ପ୍ୟୁରିଫାଇ କରିବ ତା ସହିତ ମୁଁ ଆହୁରି କେତେ ସାରା ମେଡ଼ିସିନ୍ ଗନ୍ଧକ ରସାୟନ ଏଇ ଯେଉଁ ଇନ୍ଫେକ୍ସନ୍କୁ କାଟିବା ପାଇଁ ବେଷ୍ଟ ଅଫ୍ ଦ ବେଷ୍ଟ ମେଡ଼ିସିନ୍ ଏଇସବୁ ମେଡ଼ିସିନ୍ ଆପଣ ଦେଇପାରିବେ ଥାର୍ଡ଼ ମୁଁ ଯଦି ଚିକିତ୍ସାରେ କହିବି ତ ପଥ୍ୟ ଅପଥ୍ୟ ମାନେ ଡୁ ଆଉ ଡୋଣ୍ଟସ୍ ଆୟୁର୍ବେଦ ସବୁବେଳେ କହୁଛି ଯଦି ଆପଣ ଯଦି ପଥ୍ୟ ଅପଥ୍ୟକୁ ଫଲୋ କରୁଛନ୍ତି ତ ଆପଣଙ୍କୁ ମେଡ଼ିସିନ୍ ଦରକାର ନାହିଁ ଆଉ ଯଦି ଆପଣ ପଥ୍ୟ ଅପଥ୍ୟ ଫଲୋ କରୁ ବି ନାହାନ୍ତି ଦେନ୍ ବି ମେଡ଼ିସିନ୍ ଦରକାର ନାହିଁ କାରଣ ପଥ୍ୟ ଅପଥ୍ୟ ଫଲୋ କରୁଥିବା ଲୋକ ବିନା ମେଡ଼ିସିନ୍ରେ ମଧ୍ୟ ଠିକ୍ ହେଇପାରିବେ ଆଉ ଯଦି ପଥ୍ୟ ଅପଥ୍ୟ ଯେଉଁମାନେ ଫଲୋ କରୁନାହାନ୍ତି ଯେତେ ମେଡ଼ିସିନ୍ ଖାଇଲେ ମଧ୍ୟ ତାଙ୍କର କିଛି କାମରେ ନାହିଁ ତ ମୁଁ ଡୁଜ୍ କଥା କହିତ ଆପଣ ସକାଳଟା ସୂର୍ଯ୍ୟକରଣ ମଷ୍ଟ ନିଅନ୍ତୁ ସୂର୍ଯ୍ୟ ନମସ୍କାର ଆପଣ କରିପାରିବେ ଆପଣ ପର୍ସନାଲ୍ ହାଇଜିନ୍କୁ ମେଣ୍ଟେନ୍ କରନ୍ତୁ ଅନ୍ନେସେସରି କେମିକାଲ୍କୁ ୟୁଜ୍ କରନ୍ତୁ ନାହିଁ ଡାଏଟ୍ରେ ଆପଣ ଗ୍ରୀନ୍ ଲିଫ୍ ଭେଜିଟେବୁଲ୍ ନନ୍ ସିଟ୍ରସ୍ ଫ୍ରୁଟ୍ ଏଇସବୁ ଜିନିଷକୁ ନିଅନ୍ତୁ ଡୋଣ୍ଟସ୍ କଥା କହିତ ଆପଣ କ'ଣ କରିବେ ସିଟ୍ରସ୍ ଫ୍ରୁଟ୍କୁ ଏଭଏଡ଼୍ କରନ୍ତୁ ଯେଉଁ ସବୁ ହେଲା ଆପଣଙ୍କ ଅରେଞ୍ଜ ହେଲା ଲେମନ୍ ହେଲା ଟମାଟୋ ଏଇସବୁ ଜିନିଷକୁ ଏଭଏଡ଼୍ କରନ୍ତୁ ମିଲ୍କ ବଟର୍କୁ ଏଭଏଡ଼୍ କରନ୍ତୁ କିନ୍ତୁ କାଉସ୍ ଘି ଆପଣ ନେଇପାରିବେ ତା ସହିତ ବହୁତ ସାରା ଆପଣ ଜିନିଷକୁ ଏଭଏଡ଼୍ କରନ୍ତୁ ଯେମିତି ହେଲା ଅନ୍ନେସେସରି ସ୍ଟ୍ରେସ୍ ନେବା ଅନ୍ନେସେସରି ଚିନ୍ତା ରହିବା କୌଣସି ଜିନିଷକୁ ନେଇ ଭାବି ଏଇସବୁ ଜିନିଷକୁ ଏଭଏଡ଼୍ କରନ୍ତୁ ଏଇସବୁ ହେଲେ ଆପଣଙ୍କ ଡୁ ଡୋଣ୍ଟସ୍କୁ ଯଦି ଆପଣ ଫଲୋ କରୁଛନ୍ତି ତ ଡେଫିନେଟଲି ଆପଣ ଏ ରୋଗରୁ ଆରାମସେ ଲାଭ ପାଇପାରିବେ ଭଲ ହେଇପାରିବେ ବୁଝିପାରିଲେ ଆଜ୍ଞା ବିଭିନ୍ନ କଥା ସାର୍ ଅଛି ଛୋଟ ଛୋଟ କଥା ଯାହାକି ଜଣେ ଯଦି ପ୍ରଥମରୁ ଫଲୋ କରୁଛନ୍ତି ବା ଡକ୍ଟରଙ୍କର କନସଲ୍ଟ କରୁଛନ୍ତି ତାହେଲେ ଏକ୍ଜିମା ହେବାର ସମ୍ଭାବନା ବହୁତ କମିଯାଇଥାଏ ତେବେ ସାର୍ ଏଇଠି ଗୋଟେ କଥା ଜାଣିବାକୁ ଚାହୁଁ ଯେମିତିକି ଆପଣ କହିଲେ 10% ଲୋକଙ୍କର ଏକ୍ଜିମା ସମସ୍ୟା ଦେଖିବାକୁ ମିଳେ ତ ଏହା କ'ଣ ଜେନେଟିକାଲି ବା ହେରିଡ଼ିଟାରୀ ହେଇଥାଏ ବା ପାରିପାର୍ଶ୍ୱିକ ସ୍ଥିତି ଅନୁସାରେ ହେଇଥାଏ ଆପଣ ଯେମିତି ଟିକେ ପୂର୍ବରୁ କହିଲେ ଆଲର୍ଜି ଟେଣ୍ଡେନ୍ସି ନେଇକି ହେଉ ବା କର୍ମ କରିବାର ଶୈଳୀରୁ ମଧ୍ୟ ଡିପେଣ୍ଡ କରେ ଯେ ଏଇ ରୋଗ ଡେଭଲପ୍ କରେ ଏକ୍ଜାକ୍ଟଲି ଏଇ ରୋଗଟି କ'ଣ ପାଇଁ ହେଇଥାଏ ମାନେ ହେରିଡ଼ିଟାରୀ ଆମକୁ ହେଇଥାଏ ନା ଆମ ଲାଇଫ୍ଷ୍ଟାଇଲ୍ ଯୋଗୁଁ ହେଇଥାଏ ଏ ଗୋଟେ ଅଟୋଇମ୍ୟୁନ୍ ଡିଜିଜ୍ ବୁଝିପାରିଲେ ନା ମ୍ୟାଡ଼ାମ୍ ଯେତେବେଳେ ଅଟୋଇମ୍ୟୁନ୍ ଯେତେବେଳେ ଆପଣଙ୍କ ବଡି ଉପରେ ଆପଣ ଏତେ ପ୍ରେସର୍ ଦେଇଦେଲେ ନା ସେ ପେ ବ୍ୟାକ୍ କରୁଛି ଆପଣ ରିଟର୍ଣ୍ଣ ଦେଲା ଯେ ନାଇଁ ଏବେ ବାସ୍ ସେ କେଉଁ ଜାଗାରେ ଆପଣଙ୍କୁ ଦେଖନ୍ତୁ ସ୍କିନ୍ରେ ମାନେ ଦେଖନ୍ତୁ ମେନ୍ ମୁଁ ଯଦି କହିବି ସବୁଠୁ ମେନ୍ କାରଣ ହେଉଛି ଆପଣଙ୍କର ପେଟ ପେଟ ଯଦି ଠିକ୍ ନାହିଁ ଆପଣ ଇଆଡ଼େ ସିଆଡ଼େ ଖାଉଛନ୍ତି ଖାଇବା ଠିକ୍ ନାହିଁ ଆପଣଙ୍କ ଏସିଡ଼ିଟି ରେଗୁଲାର ବେସ୍ରେ ଅଛି ଚିନ୍ତାରେ ଅଛନ୍ତି ପୁରା ସିଷ୍ଟମ୍ ହ୍ୟାମ୍ପର୍ ହେଇଯାଇଛି ଆପଣଙ୍କ ତ ସେ କେଉଁ ନା କେଉଁ ଜାଗାରେ ଆପଣଙ୍କୁ ପ୍ରୋବ୍ଲେମ୍ ଦେଖା ସ୍କିନ୍ରେ ପ୍ରୋବ୍ଲେମ୍ ଦେଲା ତ ସେଇ ଜାଗାରେ ଏକ୍ଜିମା ସୋରିଆସିସ୍ ହେଲା ସେ ଯଦି ଆପଣଙ୍କ ଜଏଣ୍ଟରେ ପ୍ରୋବ୍ଲେମ୍ ଦେଲା ସେଇଟା ରୁମାଟଏଡ୍ ଆର୍ଥ୍ରାଇଟିସ୍ ହେଲା ଏଇ ଟାଇପ୍ର ମେନ୍ କଥା ଯଦି ମୁଁ କହି ନା ତ ମେନ୍ଲି ପେଟ ହିଁ କହି କାହିଁକି ଆର ଅଟୋଇମ୍ୟୁନ୍ ଡିସିଜ୍ ବୁଝିପାରେ ଦେଖନ୍ତୁ ଆଜିକା ପ୍ରଥମେ ଛୋଟ ଆମେ ଯେତେବେଳେ 50 ବର୍ଷ ପଛକୁ ଯଦି ଯିବା ସକାଳଟା ସୂର୍ଯ୍ୟକିରଣ ସମସ୍ତେ ନେଉଥିଲେ ବହୁତ ଖୁସି ରହିଲେ ମାନେ ପୁରା ସବୁ ଫ୍ୟାମିଲି ଖରା ସକାଳେ ପାହାନ୍ତିଆ ସୂର୍ଯ୍ୟକିରଣ ନେଉଛନ୍ତି ବଟ୍ ଆଜି ଡେଟ୍ରେ ସେଇଟା ସୂର୍ଯ୍ୟକିରଣ କ'ଣ ଲୋକ ଜାଣିଲେ ଲୋକ ଯଦି ଆମେ ଭିଟାମିନ୍ ଡି କ୍ୟାପ୍ସୁଲ୍ ଖାଇଦେବା ତ ବୁଝିପାରିଲେ ତ ଆମର ଲାଇଫ୍ଷ୍ଟାଇଲ୍ ଏତେ ଆମେ ଏବେ ଏତେ ମାନେ କହୁନାହାନ୍ତି ଆମେ ନିଜକୁ ଏତେ ଫାଷ୍ଟ କରିଦେଲି ଯେ ଆମେ ବେସିକ୍ ଜିନିଷକୁ ଛାଡ଼ି ଦେଉଛେ ପଛରେ ଆଜ୍ଞା ଆପଣ ପ୍ରଥମରୁ କହିଲେ ଡର୍ମାଟାଇଟିସ୍ ଆଉ ଏକ୍ଜାମ ଭିତରେ ଫରକ କ'ଣ ବା କିପରି ଜଣଙ୍କୁ ଯଦି ଡର୍ମାଟାଇଟିସ୍ ହେଇଥାଏ ସେ ଯଦି ଠିକ୍ ଭାବରେ ପରୀକ୍ଷଣ କରିନଥାନ୍ତି ବିଶେଷଜ୍ଞର ଆଡ଼ଭାଇସ୍ ନେଇନଥାନ୍ତି ତାହେଲେ ତା ଏକ୍ଜିମାର ରୂପ ନେଇଥାଏ କିନ୍ତୁ ତା'ର ଟିକେ ଅପର ଭର୍ସନ୍କୁ ଯଦି ଥିବା ସୋରିଆସିସ୍ ସେଇଥିରେ ମଧ୍ୟ ଇଚିଙ୍ଗ ହେଇଥାଏ ବା ସ୍କିନ୍ରେ କିଛି ଇରିଟେସନ୍ ହେଇଥାଏ କିନ୍ତୁ ସୋରିଆସିସ୍ ଧୀରେ ଧୀରେ କ୍ୟାନ୍ସର୍ରେ ବି ବେଳେବେଳେ ରୂପ ନେଇଥାଏ ଏକ୍ଜିମା ଆଉ ସୋରିଆସିସ୍ ଭିତରେ ଫରକ ସାର୍ କ'ଣ ବୋଲି କିପରି ଜାଣିପାରିବେ ସୋରିଆସିସ୍ ଗୋଟେ ଡିଫରେଣ୍ଟ ରୋଗ ବୁଝିପାରିଲେ ନା ଆଉ ସୋରିଆସିସ୍ କ୍ୟାନ୍ସର୍ରେ ହୁଏନି ସେଟା ବହୁତ ସିନ୍ କିଛି ନାହିଁ ବଟ୍ ତାର ଆମ ପାଖରେ ଇଏ ବଟ୍ ସୋରିଆସିସ୍ ଗୋଟେ କ୍ରୋନିକ୍ ରୋଗ ଲିଟରାଲି ସେ ଆପଣଙ୍କ ବଡ଼ିକୁ ପୁରା ୱିକ୍ କରିଦେବ ଆପଣଙ୍କ ଜଏଣ୍ଟକୁ ଇଫେକ୍ଟ କରିବେ ସୋରିଆଟିକ୍ ଆର୍ଥ୍ରାଇଟିସ୍ ବହୁତ ସାରା ପ୍ରୋବ୍ଲେମ୍ ହୁଏ ସୋରିଆସିସ୍ ଗୋଟେ ବହୁତ ଡିଫରେଣ୍ଟ ରୋଗ ବୁଝିପାରିଲେ ସୋରିଆସିସ୍ରେ କ'ଣ ଫ୍ଲେକ୍ସ ବଳ ଆସିବ ଆପଣଙ୍କର ହାତରେ କି ଗୋଟେ ଇନ୍ଫ୍ଲାମେସନ୍ ହେଇଛି ସେ ଜାଗାରେ ଆପଣଙ୍କ ଚମଡ଼ା ପିରି ଗୋଟେ ବହୁତ ପତଳା ପତଳା ବାହାରେ ଗୁଣ୍ଡ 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 ସେଇଟା ବାହାରିବ ବୁଝିପାରିବେ ସୋରିଆସିସ୍ ଗୋଟେ ଡିଫରେଣ୍ଟ ରୋଗ ବୁଝିପାରିଲେ ବହୁତ ଡିଫରେଣ୍ଟ ସୋରିଆସିସ୍ ଏକ୍ଜିମା ଭିତରେ ବହୁତ ସାରା ଡିଫରେନ୍ସ ଅଛି ଆଜ୍ଞା ଆଉ ଜଣେ ଦର୍ଶକ ଅଛନ୍ତି ଆମେ ତାଙ୍କ ସହିତ ଆଗ କଥା ହେଇଯିବା ହ୍ୟାଲୋ ହଁ ମ୍ୟାଡମ୍ ନମସ୍କାର ମୁଁ ଢେଙ୍କାନାଳରୁ କହୁଥିଲି ଆଜ୍ଞା ନମସ୍କାର କ'ଣ ଜାଣିବାକୁ ଚାହୁଁଛନ୍ତି ମୁଁ ସାର୍ଙ୍କଠୁ ଜାଣିବାକୁ ଚାହୁଁଛି ମୁଁ ଟିକେ ଖରାକୁ ଯଦି ବାହାରୁଛି ମୋର ହାତରେ କେବଳ ମାନେ ଆଲର୍ଜିଟା କୁଣ୍ଡେଇ ସେଟା ଟିକେ ଫଳିଲା ଭଳିଆ ଆଲର୍ଜି ଟାଇପ୍ ହେଇଯାଉଛି ଆଚ୍ଛା ସେଥିପାଇଁ କ'ଣ ଯଦି କିଛି କହିପାରନ୍ତି ଆଲର୍ଜି ଯେତେ ପ୍ରକାର ଆଲର୍ଜି ରୋଗ ଅଛି ତା ପାଇଁ ବେଷ୍ଟ ଯଦି ମୁଁ କହିବି ତ ହଲଦି ମଧ୍ୟରେ କର୍କ୍ୟୁମିନ୍ ଅଛି ବୁଝିଲେ
କର୍କ୍ୟୁମିନ୍ର ବହୁତ ସାରା ବେନିଫିଟ୍ ମଧ୍ୟରୁ ଗୋଟେ ଏଇଟା ହେଉଛି ସେ ଆଣ୍ଟି ଆଲର୍ଜି କାମ କରିବ, ବୁଝିପାରିଲେ? ଆଜି ଆମେ ହଳଦୀକୁ ନେଉନେ ବାହାରେ, ଆମର କର୍କ୍ୟୁମିନ୍ର ଟାବ୍ଲେଟ୍, କର୍କ୍ୟୁମିନ୍ର ସିରପ୍, କର୍କ୍ୟୁମିନ୍କୁ ନେଇ ସେମାନେ କହୁଛି ଗୋଟେ ଏତିକି ବଡ଼ ହଳଦୀ ଭିତରେ ପଏଣ୍ଟ କେତେ ଗ୍ରାମର କର୍କ୍ୟୁମିନ୍ ଥାଉଛି, ବୁଝିଲେ? ଆଜିକାଲି ତ ଏମିତି ହେଉଛି ଆମେ ଗୋଟା ହଳଦୀ ଆଣୁଛେ, ବଟ୍ ଲୋକମାନେ ମସିନ୍ ଏମିତି ବି ଅଛି କର୍କ୍ୟୁମିନ୍କୁ ବାହାର କରିଦେଇ ଧରି ପଡ଼ିଲା, ଆପଣଙ୍କୁ ଖାଲି ହଳଦୀ ମିଳିଲା, ବୁଝିପାରିଲେ? ତ ହଳଦୀ ଖାଆନ୍ତୁ, ହଳଦୀକୁ ଗରମ ପାଣି ସହିତ ପ୍ରତିଦିନ ଇଭିନିଂରେ ଖାଆନ୍ତୁ, ଇଏ ଆଲର୍ଜିକ୍ ରିଆକ୍ସନ୍ରେ ବହୁତ ଭଲ କାମ କରେ। ଆଉ ତା ସହିତ ଆପଣ ଯଦି ଜାଣିଲେ ଆପଣଙ୍କୁ ସୂର୍ଯ୍ୟକିରଣରୁ ପ୍ରୋବ୍ଲେମ୍ ଅଛି ଖରାଳ ଟାଇମ୍ରେ, ତ ଆପଣ କଭର କରି ରଖନ୍ତୁ, ବହୁତ ଇଜି କଥା, ବୁଝିପାରିଲେ ନା? ଆଜ୍ଞା, କାହିଁକିନା ସନ୍ଙ୍କର ପାଖରେ ଯେତେବେଳେ ଏକ୍ସପୋଜ୍ ହୁଏ ସେତେବେଳେ ଆପଣ ଯେଉଁ ଜାଗାରେ ଆପଣଙ୍କର ଇରିଟେସନ୍ ବା ଆପଣଙ୍କର ନାଲି ନାଲି ଫଳି ଯାଉଛି ଆପଣ କହୁଛନ୍ତି, ଆପଣ ସେଥିପାଇଁ ପ୍ରିକସନ୍ ନେଇକି ହିଁ ବାହାରିବାର ଆବଶ୍ୟକ ରହିଛି। ସାର୍, ଅନେକ କଥା ଆପଣ ଏକ୍ଜିମା ସମ୍ପର୍କରେ ବୁଝାଉଛନ୍ତି, ଏକ୍ଜିମାକୁ ନେଇକି ଆୟୁର୍ବେଦରେ ଜଣେ ଯଦି ଇନିସିଆଲି ଷ୍ଟେଜ୍ରେ ଜାଣିପାରିଲେ ତାଙ୍କୁ ଏକ୍ଜିମା ହେଉଛି, ସେ କ'ଣ ସିମ୍ପଲ୍ ଘରୋଇ ଉପାୟ କରିପାରିବେ ଯାହାଦ୍ୱାରା ତାଙ୍କୁ ଏହି ରୋଗରୁ ମୁକ୍ତି ମିଳିପାରିବ? ଦେଖନ୍ତୁ, ଏକ୍ଜିମା ଗୋଟେ ଅଟୋଇମ୍ୟୁନ୍ ଡିଜିଜ୍, ବୁଝିପାରିଲେ? ତ କ'ଣ ଘରୋଇ ଚିକିତ୍ସା ଯଦି ମୁଁ କହିବି ହୋମ୍ ରେମେଡ଼ିରେ, ଆପଣ ମେନ୍ କଥା ମନେ ରଖନ୍ତୁ, ଆପଣଙ୍କୁ ଡିଟକ୍ସିଫାଇ କରିବେ ଆପଣଙ୍କ ବଡ଼ିକୁ ଆଜ୍ ୱେଲ୍ ଏଜ୍ ଲିଭର୍କୁ ମଧ୍ୟ। ସେଥିପାଇଁ ଆପଣ କ'ଣ କରିପାରିବେ, ଆପଣ ବିଟ୍ରୁଟ୍ ଜୁସ୍କୁ ଆପଣ ପ୍ରତିଦିନ ସକାଳ ବେଳା ଖାଲି ପେଟରେ ପିଅନ୍ତୁ, ୱିକ୍ଲି ଦୁଇ ଥର ପିଇପାରେ, ବେଷ୍ଟ ରହିବ। ଯାହା ଯାହା ଦେଖୁଛନ୍ତି ସିକ୍ରେସନ୍ ହେଉଛି, ସେମାନେ କ'ଣ କରିବେ, ନିମ୍ ନେବେ, ଆପଣଙ୍କ ହଳଦୀ ନେବେ, ଆଉ ଖଦିରା ନେବେ, ତାକୁ ଗ୍ରାଇଣ୍ଡ କରି ପେଷ୍ଟ କରି ସେ ଜାଗାରେ ଲଗାନ୍ତୁ, ଇଏ ଆପଣଙ୍କ ସିକ୍ରେସନ୍କୁ ବହୁତ ଇଜିଲା କମେଇଦେବ। ଆଉ ଗୋଟେ ବେଷ୍ଟ ଅଫ୍ ଦ ବେଷ୍ଟ ହୋମ୍ ରେମେଡ଼ି ଯଦି ମୁଁ କହିବି, ଯେଉଁଟା ପ୍ରୁଭେନ୍, ଆପଣ କ'ଣ କରିବେ, ହାଫ୍ କପ୍ ଗରମ ଗାଈର କ୍ଷୀର ନିଅନ୍ତୁ, ବୁଝିପାରିଲେ? ସେଥିରେ ହାଫ୍ ଚାମଚ କାଉସ୍ ଘି ଆଡ଼୍ କରି ତାକୁ ଯଦି ଆପଣ ପ୍ରତିଦିନ ପିଉଛନ୍ତି, ମିରାକୁଲସ୍ଲି ଆପଣ 10-15 ଡେଜ୍ ଭିତରେ ଆପଣ ରେଜଲ୍ଟ ଦେଖିପାରିବେ ଯେ ହଁ, ଆପଣ ବହୁତଟା ଭଲ ହେଉଛନ୍ତି, ବୁଝିପାରିଲେ? ଏଇଟା କରିପାରିବେ। ଆଉ ସବୁଠୁ ଯଦି ମୁଁ ଗୋଲ୍ଡେନ୍ ଟିପ୍ସ ଯଦି ମୁଁ ବେଷ୍ଟ ମୁଁ ଗୋଟେ କହି, ତ ଆପଣ ଆପଣଙ୍କ ପାଣି କଖାରୁ, ଯେଉଁଟାକୁ ବହୁତ ମାନେ ବହୁତ ପଛରେ ରହିଛି ସେ ଜିନିଷଟା, ବୁଝିପାରିଲେ? ପାଣି କଖାରୁକୁ ଯଦି ଆପଣ ପ୍ରତିଦିନ ସକାଳ ବେଳା ଗ୍ରାଇଣ୍ଡ କରି ପିଉଛନ୍ତି, ଇଏ ଆପଣଙ୍କୁ ଆପଣଙ୍କ ବଡ଼ିର ଟକ୍ସିନ୍କୁ ବହୁତ ଆରାମସେ ବାହାର କରିଦେବ, ଆପଣଙ୍କୁ ଏକ୍ଜିମା ସହିତ ଯେତେ ପ୍ରକାର ଆପଣଙ୍କୁ ଅଟୋ ଇମ୍ୟୁନ୍ ଡିଜିଜ୍, ଯେତେ ପ୍ରକାର ଆପଣଙ୍କୁ ରୋଗ ଅଛି, ତାକୁ ବହୁତ ବଢ଼ିଆ ଆପଣ ରେଜଲ୍ଟ ଦେବ। ଆଜ୍ଞା, ବହୁତ ସୁନ୍ଦର ଭାବରେ ଆଜି ଆପଣ ବୁଝାଇଥିଲେ ଏକ୍ଜିମା ଯେଉଁମାନଙ୍କର ହେଇଛି କ'ଣ କରିବା ଦ୍ୱାରା ଆପଣଙ୍କର ସେଇ ରୋଗରୁ ସମାଧାନ ମିଳିପାରିବ ଦର୍ଶକମାନଙ୍କୁ, ତା ସହିତ ଯେଉଁମାନଙ୍କର ହେଇନି ସେମାନେ କିପରି ନିଜକୁ ଶରୀରକୁ ସୁସ୍ଥ ରଖିପାରିବେ, ଜୀବନଶୈଳୀକୁ ଠିକ୍ କରିପାରିବେ, ସେ ବିଷୟରେ ମଧ୍ୟ ଅନେକ କଥା ସାର୍ ବୁଝାଇଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ନମସ୍କାର ଦର୍ଶକ ବନ୍ଧୁ, ଆଜି ପାଇଁ ସମୟ ସରିଯାଇଛି, ଆମେ ପୁଣି ଆସିବୁ ଆୟୁର୍ବେଦ ହିଁ ସମାଧାନ କାର୍ଯ୍ୟକ୍ରମରେ, ସିଧାସଳଖ ଆପଣଙ୍କ ସହିତ ଆମେ କଥା ହେବୁ, ଆମର ବିଶେଷଜ୍ଞ ଆୟୁର୍ବେଦର କଥା ହେବେ ଆପଣଙ୍କ ସହିତ। ତେବେ ଆଜି ନୁହେଁ, ଆସନ୍ତା ସପ୍ତାହରେ ଠିକ୍ ରବିବାର ଦିନ 12:30 ଅର୍ଗସ୍ ନ୍ୟୁଜ୍ରେ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲୁ, ନମସ୍କାର।